ଅଢ଼େଇ ମାସ ପରେ ସାରା ରାଜ୍ୟରେ ଗଡ଼ିଲା ବସ୍। କଟକଣା କୋହଳ ପରେ ଆଜିଠୁ ସବୁ ରୁଟ୍ରେ ଚଳାଚଳକୁ ମିଳିଛି ଅନୁମତି। ଅବଶ୍ୟ ରାଜ୍ୟ ବାହାରକୁ ବସ୍ ଚଳାଚଳ ଉପରେ ଏବେ ବି କଟକଣା ରହିଛି। ବସ୍ ଯାତ୍ରୀଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଠିଆ ହୋଇ ଯାତ୍ରା କରିବା ଉପରେ ଲାଗିଛି କଟକଣା। ଗତ ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଓ ମେ 5ରୁ ରାଜ୍ୟ ଭିତରେ ବସ୍ ଚଳାଚଳ ଉପରେ ଲାଗିଥିଲା କଟକଣା। ତେବେ ଜୁଲାଇ 1ରୁ ରାଜ୍ୟର 20 ଜିଲ୍ଲାରେ ଏବଂ ପରେ 10 ଜିଲ୍ଲାରେ ବସ୍ ଚଳାଚଳକୁ ସରକାର ଅନୁମତି ଦେଇଛନ୍ତି। ରାଜ୍ୟର ମୋଟ 16,000ରୁ ଅଧିକ ବସ୍ ଗତ 3 ମାସ ଧରି ଚଳାଚଳ କରୁନଥିଲା। ଏବେ ଗଡ଼ିବା ପୂର୍ବରୁ ମରାମତି ହୋଇନଥିବାରୁ ଆଜି 2ରୁ 3 ହଜାର ବସ୍ ହିଁ ରାସ୍ତାକୁ ଓହ୍ଲାଇପାରେ। ସେହିପରି ଆଜିଠୁ ଗଡ଼ିବ ମୋ ବସ୍। 16ଟି ରୁଟ୍ରେ ଚଳାଚଳ କରିବ 87ଟି ବସ୍।